ମନରେଗା ଦୁର୍ନୀତିରେ ଆଉ ଏକ ଫର୍ଦ୍ଦ ପୁରୁଣା କୂଅରେ ରଙ୍ଗ ଏବଂ ନାମଫଳକ ଲଗାଇ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ଗଞ୍ଜାମ ଚିକିଟି ବ୍ଲକ ରମ୍ଭା ପଞ୍ଚାୟତ ବରଡ଼ା ଗ୍ରାମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ ଗ୍ରାମର ରାମଚନ୍ଦ୍ର ବାଡ଼୍ୟା ନାମରେ କୂଅ ଖନନ ପାଇଁ ସରକାରଙ୍କ ତରଫରୁ ଅନୁଦାନ ଟଙ୍କା ଆସିଥିଲା ତାଙ୍କର ନିଜ ଜମିରେ ଏକ ପଥର କୂଅ ରହିଥିଲା ଯେଉଁ କୂଅର ଅବସ୍ଥା ବର୍ତ୍ତମାନ ସଙ୍କଟପନ୍ନ ରହିଛି କୂଅର ବିଭିନ୍ନ ସ୍ଥାନରେ ପଥର ଖସି ପଡିବା ସହ ଗଛ ମଧ୍ୟ ଉଠିଗଲାଣି କିନ୍ତୁ ବାହାରେ ଦେଖିବାକୁ କୂଅ ପୁରା ଚକାଚକ ବାହାରୁ କଲର ଦିଆଯିବା ସହ ନିକଟରେ ସରକାରୀ ଅନୁଦାନର ଫଳକ ମଧ୍ୟ ଲାଗିଛି କେବଳ ଉପରୁ ରଙ୍ଗ ଟିକକ ଦେଇ ଏକ ଲକ୍ଷ ପଞ୍ଚସ୍ତରୀ ହଜାର ଟଙ୍କାରେ ଏହାକୁ ନିର୍ମାଣ କରାଯାଇଛି ଶ୍ରମ ବାବଦକୁ ବାସ୍ତରି ହଜାର ଟଙ୍କା ମଞ୍ଜୁର କରାଯାଇଛି ବୋଲି ଦର୍ଶାଯାଇଛି କେବଳ ଚୂନ ଦେଇ ଲକ୍ଷାଧିକ ଟଙ୍କା ହଡ଼ପକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇଛି ଏଠି ପ୍ରଶ୍ନ ଉଠୁଛି ଏମିତି ଚଞ୍ଚକତାରେ କେମିତି ଜାଣିପାରିଲେନି ଉଭୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କାମ ତଦାରଖ କରିବାକୁ ଯାଉଛନ୍ତି କି ନାହିଁ ସରକାରୀ ବାବୁମାନେ ନା ସମସ୍ତଙ୍କ ମିଲିଭଗତରେ ସବୁ କାରନାମା ହୋଇଛି କେବେ ତଦନ୍ତ ହେବ ନିରପେକ୍ଷ ତଦନ୍ତ ହୋଇଛି ସତ ତେବେ ସତ କଥା ପରେ ପଦାକୁ ଆସିବ